ବା ଜୋରରେ ଘଣ୍ଟ ବାଡ଼େଇ ବାଡ଼େଇ ଠାକୁର ପୂଜା କରେ, ସେ ଘରକୁ କେବେ ଦାରିଦ୍ର୍ୟ ଆସେ ନା, ସେ ଘରକୁ କେବେ ଦୁର୍ଦିନ ଆସେ ନା, ସେ ଘରକୁ କେତେବେଳେ ଭୂତ ପିଶାଚ କାହାର କୁଦୃଷ୍ଟି ପଡ଼େ ନା। ଗୋଟିଏ ଧର ଶଙ୍କର ଭଗବାନ ଦେବୀ ପାର୍ବତୀ କୈଳାସ କନ୍ଦରକୁ ଯେତେବେଳେ ଆସିଲେ ବିବାହ କରି, ସେତେବେଳେ ଦେବୀ ପାର୍ବତୀ ଦେଖିଲେ ଶିବ ଗଣମାନେ ସବୁ ଅପରିଷ୍କାର କରି କୈଳାସ କନ୍ଦରକୁ ପକେଇଛନ୍ତି। ସଫାସୁତୁରା କରି ରୋଷେଇବାସ କରି ଯେତେବେଳେ ନିଜ ସ୍ୱାମୀଙ୍କି ଖାଇବାକୁ ବାଢ଼ିଲେ, ସେଇ ସମୟରେ ଆଜ୍ଞା ତାରକାସୁର ଆସିକିରି କୈଳାସ କନ୍ଦରକୁ ଆକ୍ରମଣ କରିବା ପାଇଁ ଭାବିଲା। ମା କଣ କଲେ? ଗୋଟେ ବିରାଟ ବଡ ଘଣ୍ଟ ଧରିଲେ। ସେ ଘଣ୍ଟକୁ ଆଜ୍ଞା ଧାନ ଧାନ କରିକି ଜୋର ଜୋର ବାଡେଇଲେ। ତାରକାସୁରର ସବୁ ଅସୁର ମାନେ ସେଇଥିରେ ଆଜ୍ଞା ମରିଗଲେ। ଆମେ ଏଇଥିରୁ ଶିଖିଲେ ଏଇଆ, କରୁଣାମୟୀ ମାଙ୍କୁ ଯେତେବେଳେ ଶିବଗଣ ମାନେ ଆସି ପଚାରିଲେ, କହିଲେ ମା, ତାରକାସୁରର ସୈନ୍ୟମାନେ ମଲେ କେମିତି? ନା, ମୋ ଘଣ୍ଟ ନାଦର ପ୍ରକୋପରେ ସମସ୍ତେ ମରିଗଲେ। ସେ ସେଇଠି ମା କହିଲେ, ଆଜିଠାରୁ ଯୋଉ ନାରୀ ପ୍ରତ୍ୟେକ ଘରେ